ଚାନ୍ଦବାଲିରେ ଥିବା ସ୍ମାର୍ଟ ପାର୍କ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଆସନ୍ତୁ ଦେଖଉଛି। Welcome back, guys, for my another new vlog. ତ ଭାଇମାନେ, ଆଜି ଚାଲନ୍ତୁ ଯିବା ଚାନ୍ଦବାଲିରେ ଥିବା ସ୍ମାର୍ଟ ପାର୍କ ଆଡକୁ। ଆଉ ଏହି ପାର୍କକୁ ଯିବାକୁ ହେଲେ ଆପଣ ମାନଙ୍କୁ ଚାନ୍ଦବାଲି କଲେଜ ପାର ହେଇକରି ବାଲିଗାଁର ମଝାମଝିକୁ ଆସିବାକୁ ପଡିବ। ତ ମୁଁ ଏତେ ଗୁଡାଏ ବାଟ ବାଇକ୍ ଚଲେଇ ଫାଇନାଲି ଆସି ପହଞ୍ଚି ଯାଇଛି ଚାନ୍ଦବାଲି ସ୍ମାର୍ଟ ପାର୍କରେ। ଆଉ ଏଠି ପହଞ୍ଚି ମୁଁ ଷ୍ଟାଇଲ ମାରି ଭିତରକୁ ଏଣ୍ଟ୍ରି କଲା ବେଳକୁ ମୁଁ ଦେଖିବାକୁ ପାଇଲି ପାର୍କର ଚାରିଆଡେ ଗଛଲତା ଗୁଡିକ ଭର୍ତ୍ତି ହେଇଛି। ତାପରେ କଣ ହେଲା, ମୁଁ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଚାଲିଗଲି ପାର୍କର ସବୁ କିଛି ଜିନିଷ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଠି ମୁଁ ପ୍ରଥମେ ଦେଖିବାକୁ ପାଇଲି ଦୁଇଟି ଛୋଟିଆ ଛୋଟିଆ ହଂସ ସହିତ ଗୋଟେ ଛୋଟିଆ ୱାଟର ବ୍ରିଜ ଏବଂ ତା ସହିତ ଆମ ଦେଶର ସୈନିକ। ଆଉ ତାରି ପାଖରେ ଥିଲା ଗୋଟେ ବହୁତ ସୁନ୍ଦର ହାତୀଟିଏ, ଯାହାକୁ ବନା ଯାଇଥିଲା ଗଛଲତା ଦ୍ଵାରା। ତ ହାତୀଟିକୁ ଦେଖି ସାରିବା ପରେ ମୁଁ ଦେଖିବାକୁ ପାଇଲି ଛୋଟ ପିଲାମାନଙ୍କର ବହୁତ ଗୁଡାଏ ଖେଳନା ଜିନିଷ। ଆଉ ତାରି ପାଖରେ ଥିଲା ବହୁତ ବଡ ବୁଦ୍ଧଦେବଙ୍କର ଷ୍ଟାଚ୍ୟୁ। ତାପରେ କିଛି ଦୂର ଗଲା ପରେ ମୁଁ ଦେଖିବାକୁ ପାଇଲି ଗୋଟେ ଟ୍ରେନ ଲାଇନ, ଯେଉଁଥିରେ କି ଛୋଟ ପିଲାମାନଙ୍କର ଡ୍ରାଗନ ଟ୍ରେନ ଚଲା ହୁଏ। କିନ୍ତୁ ଗୋଟେ ଦୁଃଖର କଥା, ବର୍ତ୍ତମାନ ଏହି ଟ୍ରେନଟିକୁ ବନ୍ଦ କରାଯାଇଛି। ତ ଏତେ ସବୁ କିଛି ଦେଖି ସାରିବା ପରେ ତାପରେ ମୁଁ ଦେଖିବାକୁ ପାଇଲି ଜଙ୍ଗଲରେ ଥିବା ବହୁତ ଗୁଡାଏ ଭାଲୁ ଏବଂ ତା ସହିତ ମୟୂର। ଆଉ ତାପରେ ମୁଁ ଦେଖିଲି ଦୁଇଟି ହାତୀ, ଯାହାକି ଗୋଟିଏ ମା ଏବଂ ତାର ଛୁଆ। ତ ଏତେ ସବୁ କିଛି ଦେଖୁ ଦେଖୁ ସନ୍ଧ୍ୟା ବହୁତ ହେଇଯାଇଥିଲା। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ବାହାରିକି ଚାଲିଗଲି ପାର୍କର ଆଉ ଗୋଟେ ସାଇଡ କୁ। ତ ଏଠି ଆସି ମୁଁ ଦେଖିବାକୁ ପାଇଲି ଜିମ୍ ର କିଛି ଗୁଡାଏ ଜିନିଷ। ଆଉ ପାର୍କର ଅନ୍ୟ ଏକ ସାଇଡ ରେ ଏତେ କିଛି ଭଲ ଜିନିଷ ନଥିଲା। ସେଥିଲାଗି ମୁଁ ଭାବିଲି ଘରକୁ ପଳେଇ ଯିବି ବୋଲି। କିନ୍ତୁ ସେତିକି ବେଳେ ମତେ ଦେଖିବାକୁ ମିଳିଲା ଜଙ୍ଗଲର ରାଜା ସିଂହର ଭାଇ। ତ ୟାଙ୍କ ସହିତ ମିଟଅପ୍ କରିସାରିବା ପରେ ମୋର ଟାଇମ ହେଇଯାଇଥିଲା ଘରକୁ ଯିବାର। ତ ଆପଣ ମାନେ ଏହି ପାର୍କକୁ ଭିଜିଟ କରିବା ପାଇଁ ଆସିଛନ୍ତି କି ନାହିଁ, ଆମକୁ କମେଣ୍ଟ ରେ ନିହାତି ଜଣେଇବେ। ଆଉ ଆଜିର ଭ୍ଲଗ ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ, ଫଲୋ ଗୋଟେ ନିହାତି କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।